ଗତକାଲି ଆମର ସାରା ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କର 20,952 ଜଣଙ୍କର ଟିକାକରଣ ହୋଇଛି ଏବଂ 45 ବର୍ଷରୁ 69 ବର୍ଷ କୋମର୍ବିଡ୍ କଣ୍ଡିସନ୍ ଥିବା ବ୍ୟକ୍ତିମାନଙ୍କର 774 ଜଣଙ୍କର ଟିକାକରଣ ହୋଇଛି। ସୋ ସମୁଦାୟ ଗତକାଲି 21,726 ଜଣଙ୍କର ଟିକାକରଣ ସରିଛି ଏବଂ 1 ତାରିଖ ଏବଂ 2 ତାରିଖ ମିଶାଇ ଟୋଟାଲ୍ ଆମର 33,315 ଜଣ ବ୍ୟକ୍ତିଙ୍କୁ ଆମେ ଟିକାକରଣ କରିସାରିଛୁ ଏବଂ ଗତକାଲି ମଧ୍ୟ ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ ୱାର୍କର ସେମାନେ ବି ଟିକା ନେଇଥିଲେ। କାଲି ସେମାନଙ୍କୁ 6,037 ଜଣଙ୍କୁ ଆମେ ଟିକା ଦେଇଛୁ। ସୋ କାଲି ସର୍ବମୋଟ 27,763 ଜଣଙ୍କୁ ଟିକାକରଣ ଆମେ କରିଥିଲୁ। ସୋ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ଆମର ହେଲ୍ଥ କେୟାର ୱାର୍କର 90% ଟିକାକରଣ ହୋଇସାରିଲେଣି। ସେକେଣ୍ଡ ଡୋଜ୍ 82% ଲୋକ ନେଇସାରିଲେଣି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର ଫାଷ୍ଟ ଡୋଜ୍ 74% ବର୍ତ୍ତମାନ ନେଇଛନ୍ତି। ଆଉ ବାକି ଯାହା ଅଛନ୍ତି ଏ ନିକଟରେ ସେମାନଙ୍କର କମ୍ପ୍ଲିଟ୍ ହେବ। ଆଜି ବି ଆମର ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି ସାରା ରାଜ୍ୟରେ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଫାସିଲିଟିସ୍ ମାନଙ୍କରେ। ତେଣୁ ଆମେ ବି ଭାବୁଛୁ ଆଜି ଆମର ଟିକାକରଣ ବି ସୁରୁଖୁରୁରେ ଚାଲିବ। କୋୱିନ୍ ପୋର୍ଟାଲରେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି, ସେସନ୍ ସେଡ୍ୟୁଲିଂ ସରିଛି ଏବଂ ଟିକାକରଣ ବି ଚାଲିଛି, ସୁରୁଖୁରୁରେ ଚାଲିଛି। କୌଣସି AFI ଏଫେକ୍ଟ ଆମର କିଛି ସୂଚନା ଆସିନାହିଁ, ତେଣୁକରି କାର୍ଯ୍ୟକ୍ରମ ଠିକ୍ରେ ଚାଲିଛି। ପାର୍ଶ୍ୱ ପ୍ରତିକ୍ରିୟା କୌଣସି ସୂଚନା ଆମ ପାଖକୁ ଆସିନାହିଁ, ତେଣୁ ବହୁତ ସୁରୁଖୁରୁରେ ଚାଲିଛି। ଗତକାଲି ଆମେ ଚିଠି ଦେଇଛୁ ସମସ୍ତ ଜିଲ୍ଲାପାଳ ଏବଂ CDO ମାନଙ୍କୁ, ସେମାନେ ପର୍ଯ୍ୟବେକ୍ଷଣ କରିବେ ଯେ ଆମର ଆଉ ଯେତେ ପ୍ରାଇଭେଟ୍ ଫେସିଲିଟିସ୍ ଅଛି ସେମାନଙ୍କର ଆମର ଯାହା ଆମେ କ୍ରାଇଟେରିଆ ସେଟ୍ କରିଛୁ ସେ କ୍ରାଇଟେରିଆ ଅନୁସାରେ ସେମାନେ ଦେଖିବେ ଯେ ସେଇଟା ପର୍ଯ୍ୟାପ୍ତ ପରିମାଣରେ ସୁବିଧା ଅଛି କି ନାହିଁ, ସେମାନଙ୍କର ସ୍ପେସ୍ ଅଛି କି ନାହିଁ, ସେମାନଙ୍କର ଭେରିଫାୟର୍ ଆଣ୍ଡ ଭ୍ୟାକ୍ସିନେଟର୍ ଅଛନ୍ତି କି ନାହିଁ, ଯଦି AFI ହେବ ସେମାନେ କେମିତି ତାକୁ ମ୍ୟାନେଜ୍ କରିବେ, ସେସବୁ ବିଷୟ ଦେଖି ସେମାନେ ଆମକୁ ରିକମେଣ୍ଡ କରିକି ଦେବେ ଜିଲ୍ଲାପାଳମାନେ। ତାପରେ ଆଉ ସେଗୁଡ଼ାକୁ ଆମେ ଟିକାକରଣ କେନ୍ଦ୍ର ହିସାବରେ ଆମେ ତାକୁ ନୋଟିଫାଏ କରିବୁ। ନା, ସବୁ ପ୍ରାଇଭେଟ୍ ହସ୍ପିଟାଲ ହେବ, ପ୍ରୋଭାଇଡ଼େଡ଼ ସେମାନଙ୍କ ପାଖରେ ଫାସିଲିଟିସ୍ ଥିବ। ଧରନ୍ତୁ ଜାଗା ନଥିବ, ଧରନ୍ତୁ 3ଟା ଜାଗା କରିବା ପାଇଁ, ୱେଟିଂ ରୁମ୍, ଅବଜରଭେସନ୍ ରୁମ୍, ଭ୍ୟାକ୍ସିନେସନ୍ ରୁମ୍, ତାହେଲେ ଆମେ ସେଗୁଡ଼ାକୁ ଆମେ ଏମ୍ପାନେଲ୍ କରିପାରିବା ନାହିଁ। ତେଣୁ ଆମେ ଯେଉଁ 4ଟା କ୍ରାଇଟେରିଆ ଦେଇଛୁ, ଯଦି ସବୁ କ୍ରାଇଟେରିଆ ସେଠାରେ ଉପଲବ୍ଧ ଥିବ ତାହେଲେ ସେମାନଙ୍କୁ ଆମେ ଟିକାକରଣ କେନ୍ଦ୍ର ହିସାବରେ ଗ୍ରହଣ କରିବୁ। କ୍ରାଇଟେରିଆ ହେଉଛି ସେମାନଙ୍କର କୋଲ୍ଡ ଚେନ୍ ଇକ୍ୱିପମେଣ୍ଟ ଯାହା ଦରକାର ଭ୍ୟାକ୍ସିନ୍ ସଂରକ୍ଷଣ ପାଇଁ ତାହା ଥିବ ଏବଂ ସେମାନଙ୍କର ଭେରିଫାୟର୍ ଥିବେ, ସେମାନଙ୍କର ଭ୍ୟାକ୍ସିନେଟର୍ ଥିବେ, ଆଡିକ୍ୱେଟ୍ ସ୍ପେସ୍ ଥିବ ଏବଂ AFI ହେଲେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ପର୍ଯ୍ୟାପ୍ତ ସୁବିଧା ଥିବ। ଏଗୁଡ଼ାକ ହେଉଛି ଆମର କ୍ରାଇଟେରିଆ। ସେ କ୍ରାଇଟେରିଆ ଯେଉଁମାନେ ଫୁଲଫିଲ୍ କରିଥିବେ ସେମାନଙ୍କୁ ଆମେ ଏଥିରେ ଟିକାକରଣ କେନ୍ଦ୍ରରେ ସାମିଲ କରିବୁ। ସାର୍, ଏବେ କେତେ ଟିକା ଆମ ରାଜ୍ୟରେ ଉପଲବ୍ଧ ଅଛି ବା ଆବଶ୍ୟକତା ରହୁଛି, କାରଣ ଏବେ ବୃଦ୍ଧି ହେଲାଣି ସଂଖ୍ୟା? ହଁ, ବର୍ତ୍ତମାନ ଆମର ଯେତେ ଆମେ ଟିକାକରଣ କରିଛୁ ତାକୁ ଛାଡ଼ିବା ବାଦ ଆମ ରାଜ୍ୟରେ 7 ଲକ୍ଷ ଡୋଜ୍ ଟିକା ରହିଛି। ପୁଣି କାଲିର ବି ଯେଉଁ VC କରିଥିଲେ କେନ୍ଦ୍ର ସରକାର, ମିନିଷ୍ଟ୍ରି ଅଫ୍ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ସେମାନେ କହିଛନ୍ତି କୌଣସି ଜାଗାରେ ବଫର୍ ଷ୍ଟକ୍ ରଖିବା ଆବଶ୍ୟକ ନାହିଁ, ଯେହେତୁ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଟିକାକରଣ ଅଛି। ଆପଣଙ୍କ ପାଖକୁ ଯାହା ବି ଟିକା ଯାଇଛି ସବୁ ଟିକାକରଣ କରନ୍ତୁ। ଆଗ ଯେମିତି କହୁଥିଲେ ବଫର୍ ଷ୍ଟକ୍ ରଖିବା ପାଇଁ, ଏବେ କହୁଛନ୍ତି ବଫର୍ ଷ୍ଟକ୍ ରଖିବାର କୌଣସି ଆବଶ୍ୟକତା ନାହିଁ, ଆପଣଙ୍କ ପାଖରେ ଯେତିକି ଭ୍ୟାକ୍ସିନ୍ ଉପଲବ୍ଧ ଅଛି ତାକୁ ବ୍ୟବହାର କରନ୍ତୁ, ଠିକ୍ ସମୟରେ ଆମେ ପହଞ୍ଚାଇ ଦେବୁ।